ହଇରାଣ କର। ଏଥର ତ ଭିତରକୁ ଚାଲ। ତମେ କେତେବେଳେ କହିଲ ଅଛନ୍ତି ବୋଲି ବେକାରୀ କଥା କରୁଛ? ଏଇ ଭାଉଜ ତମେ ଅନେକ ଦିନରେ ଗୋଟେ କଥା କହିବି ବୋଲି ଭାବୁଛି ଜମା କହିବ। କହିପାରୁନ କଣ କହିପାରୁନ କହିଲ? ଲାଜ ଲାଗିଛି। ଭାଇ ଭାଉଜ ପାଖରେ ପୁଣି ଲାଜ। ପ୍ଲିଜ କୁହନା। ଆହା କୁହନା ପ୍ଲିଜ। କହିବି କାହିଁ କହିବନି ତ? କାହାରି କହିବନି। କାହିଁ କହିବନି? କାହାରି କୁହ। I love you. ତମକୁ ଯଦି କଥା ଖରାପ ଲାଗିଥିବ ତମେ କାହାରି ବି କହିବନି। ଆଉ ଯଦି ତମକୁ ଏଇ କଥାଟା ଭଲ ଲାଗିଥିବ ତମେ ବି ଟିକେ କହୁନା। ମୁଁ କହିବି I love you Balbi. I love you so much. ମୁଁ ଗୋପୀକୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ବି। ଭାଉଜ ମୁଁ ସେ ସିନେମାକୁ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ। କାହିଁକି ନା ତମେ ତ ମୋ ରିବନ। ସମ୍ପର୍କର ସୀମା ସହର ଏତେ ତଳକୁ ଖସି ଯାଇପାରିଲ? ଏତେ ବଡ଼ ପାପ କାମ କରିବା ପାଇଁ ତମେ ସାହସ କରିପାରିଲ କେମିତି? ଆଜି ତମ ମାନଙ୍କ କଥା ସମସ୍ତେ ଜାଣିଥିବା ନିହାତି ଦରକାର। ଆମେ ଭୁଲ କରିଛୁ, ଆମେ କଥାକୁ ସ୍ୱୀକାର କରୁଛୁ। ତମେ ତ ଛୋଟିଆ କଥାଟାକୁ କଣ୍ଟ୍ରୋଭର୍ସି କରିବାକୁ ଚେଷ୍ଟା କର। ମୋ ଝିଅ ସୀମା ଜୀବନଟାକୁ ମୋ ମାଟି କରିଦେବେ। ଆମେ ଗୋପୀକୁ ଏତେ ଦୂରକୁ ନେଇଯିବୁ ଯେ ଏ ଜନ୍ମରେ ଗୋପୀ ସହିତ ତମର କେବେ ବି ଦେଖା ହବନି। ସମସ୍ତଙ୍କ ପାଇଁ ପାଟି ଖୋଲିବା ପାଇଁ ଚେଷ୍ଟା କରେ। ପ୍ରଳୟ ଆସିବ, କେବଳ ପ୍ରଳୟ। ଏବେ ଆପଣ କଣ କରିବେ? ଆରେ କୁହନ୍ତୁ ନା କଣ କରିବେ ଆପଣ? ମଦୁଆ ମାନେ ବଡ ପାଟିରେ କଥା କହନ୍ତି, ମନ ପିଇଲା ପରେ ସେମାନେ ସବୁ ସତ କଥା କହିଦିଅନ୍ତି। ହେଲେ ଆନନ୍ଦ ଦାସ ଏମିତି ଗୋଟେ ମଦୁଆଟେ, ସେ ପାଟି ଖୋଲିଲା ମାନେ ତା ନିଜ ଲୋକଙ୍କ ଉପରେ ପାହାର ବାଜିବ। ପୁଅଟା ଆମର ପରେ ବେଶୀ ହେଇ ଚାଲିଯିବ। ଆଉ ମୋ ଝିଅଟା ସେଠି ଲୁଚି ଲୁଚି ଜୀବନ ସାରା କାନ୍ଦିବ। ତେଣୁ ସମସ୍ତଙ୍କର ମଙ୍ଗଳ ପାଇଁ ମୁଁ ଆଜି ବିରତ ରହିଥିବି।
ଆଉ କେବଳ ଏତିକି କହିବି, ହେ ଈଶ୍ୱର, ଏମାନଙ୍କୁ ତମେ